ତୁମ ରାତିର ତାରା ତତେ ନ ଦେଖିଲେ ଜୀବ ଜୀବନୀ ପରା ଆରେ ଗାଳିଆ ମେରେ ଧରା ସୁଖର ସପନ ତୁମ ଦୁଃଖ ପାସୁରା ତତେ ଚାହି ଚାହି ଆଖି ଲୁହରେ ଭରା ତାର ଗଳିଆ ତେରେ ଧରା ଆଶର ବାଡ଼ି ଅନ୍ଧ ଲଉଡ଼ି କରି ପାଇଁ ଚାଲିଛି ବାଟ ମୁଠି ପଡ଼ି ଆଣିଲୁ ଯଦି ଏ ଯାଏ ପାଣି ଆଉ ଅଳପ ଘରଟେ ଆସି ଦେରେ ଦେଖା ସରୁ ଗଳପ କଳା ମାଳିକରେ ମୋ ସୁନାଟା ପରା ଚାନ୍ଦି ବୈଶାଖେ ତୁମ ମେଘ ଅସରା ଆରେ ଗଳିଆ ତେରେ ଧରା ଖରା ଏଇନେ ଛାଇ ଏଇନେ ମେଘ କିଏ ଜାଣେ କେତେବେଳେ କୋକେଇ ଯୋଗ ଏଇଠି ନଈ ଏଇଠି ପାଣି ତଥାପି ଶୋଷ ପାଣିରେ ମିଶିନି ବୋଲି ତୁଳସୀ ବାସ ବିଶ୍ୱାସ ତୁ ନାହିଁ ଜମା ବିଶ୍ୱାସ ପରା ଚାନ୍ଦ ଦିଶିଲାଣି ଏବେ ଜିଭି ବଖରା ଆରେ ଗଳିଆ ତେରେ ଧରା ରା ରା ରା।